ସେ ଆରିକମା ପଞ୍ଚାୟତର ବେଗୁନାମୂଳି ଗାଁର ଜଣେ ବୟସ୍କ ଲେଡ଼ି ଯାହାର ଗୋଟେ ଟଙ୍କା ସୁନାମାଳ ଥିଲା, ଏ ଚାରି ଜଣ ଫେରିଗଲା ଆଉଟ୍ ଅଫ୍ ଷ୍ଟେଟ୍ର, ଆମ ଏଠିକା ଲୋକ ନୁହନ୍ତି, ସେମାନେ ଆସି ସେ ସୁନାମାଳଟିକି ତାକୁ ଗୁନ୍ଥିବା ପାଇଁ କହି ସେ ଅରିଜିନାଲ୍ ସୁନାମାଳଟିକି ନେଇଗଲେ, ଡୁପ୍ଲିକେଟ୍ ସୁନାମାଳଟି ତାଙ୍କୁ ଦେଇଦେଇ ପଳେଇଯାଉଥିବା ଅବସ୍ଥାରେ ଗ୍ରାମବାସୀଙ୍କ ଠାରୁ ସେଇଟା ଉଦ୍ଧାର କରାଗଲା। ଆଉ ଏଠି ଆମର ସେ ଭ୍ରମର ବାବୁ, ଆମର ଗେଡ଼ୁ ବାବୁ, ଅଜୁ ବାବୁ, ଏମିତି ସ୍ଥାନୀୟ ଲୋକ ସବୁ ଅଛନ୍ତି। ଏମାନେ ଖବର ଦେଲା ପରେ ମୁଁ ସ୍ଥାନୀୟ ପୋଲିସକୁ ଡକେଇଥିଲି, ସ୍ଥାନୀୟ ପୋଲିସ ଆସି ସେମାନଙ୍କୁ ଉଦ୍ଧାର କରିକି ନେଇଗଲା, ଏବଂ ତାହାର ଯାହାର ସୁନାମାଳ ହଜିଥିଲା ସେ ତାର ସୁନାମାଳ ଫେରସ୍ତ ପାଇଲା। ଆଉ ତେଣୁ ଲୋକ ଆସିକି ଗାଁ ଗହଳିରେ ପଶିକି ଲୋକଙ୍କୁ ବିଭ୍ରାନ୍ତି କରି ତାଙ୍କୁ ଠକି ଠାକି ନେଉଛନ୍ତି। ତେଣୁ ମୋ ତରଫରୁ ବାର୍ତ୍ତା ଦେବି ଯେ ଏଇ ଠକାମୀ ଲୋକଙ୍କ ଭାବରେ ସେମାନେ ନ ପଡ଼ନ୍ତୁ ଏବଂ ଠକାମୀର ଶିକାର ନ ହୁଅନ୍ତୁ।